କିଛିଦିନ ସ୍ୱାଭାବିକ ରହିବା ପରେ ପୁଣି ରାଜ୍ୟରେ ଆଳୁ ସଙ୍କଟ। ବ୍ୟବସାୟୀ ତିନି ଦିନ ହେଲା ଅନାଇ ବସିଛନ୍ତି ଆଳୁ ଟ୍ରକର ବାଟ। ଓଡ଼ିଶାର ବହୁ ସହରରେ ଆଳୁ ଦର ଟପିଲାଣି 40 ଟଙ୍କା। ଗଚ୍ଛିତ ଆଳୁ ଆଉ ତିନି ଦିନ ମେଣ୍ଟାଇ ପାରିବ ଖାଉଟିଙ୍କ ଚାହିଦା। ଫାଙ୍କା ପଡ଼ିଛି ଭୁବନେଶ୍ୱର ଆଇଗିଣି ଆଳୁ ଗଦି। ଯେଉଁ ଗୋଦାମଗୁଡ଼ିକରେ ସବୁବେଳେ ଆଳୁ ବସ୍ତା ଭର୍ତ୍ତି ଥାଏ ସେଠାରେ ଏବେ 4-6 ବସ୍ତା ଆଳୁ ପଡ଼ିଛି। ତିନି ଦିନ ହେଲା ଆଇଗିଣିଆ ଗଦିକୁ ଆସିନି ଆଳୁ ଟ୍ରକ। ରାଜ୍ୟର ବିଭିନ୍ନ ଶୀତଳ ଭଣ୍ଡାରଗୁଡ଼ିକରେ ଯେତିକି ଆଳୁ ମହଜୁଦ ଅଛି ତାହା ତିନି ଦିନର ଚାହିଦା ମେଣ୍ଟାଇ ପାରିବ। ଆସନ୍ତାକାଲି ସୁଦ୍ଧା ଆଳୁ ନ ଆସିଲେ ପରିସ୍ଥିତି ସାଂଘାତିକ ହୋଇଯିବ। ନା ପଶ୍ଚିମବଙ୍ଗରୁ ଆଳୁ ଆସିପାରୁଛି ନା ୟୁପିରୁ। କଟକ ମାଲ ଗୋଦାମରେ ବି ସମାନ ପରିସ୍ଥିତି। ଏଭଳି କ୍ଷେତ୍ରରେ ରାଜ୍ୟସାରା ଆଳୁ ଦର ପୁଣି ଉପର ମୁହାଁ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଖୁଚୁରା ବଜାରରେ ଆଳୁ କିଲୋ ପିଛା 40-45 ଟଙ୍କାରେ ବିକ୍ରି ହେଉଥିବା ବେଳେ ସମ୍ବଲପୁରରେ 40, ବାଲେଶ୍ୱରରେ 35, କଟକରେ 50, ପୁରୀରେ 40, ବ୍ରହ୍ମପୁରରେ 40, ବଲାଙ୍ଗୀରରେ 35, ଜୟପୁରରେ 37, ବାରିପଦାରେ 35, ଅନୁଗୁଳ 35, ବୌଦ୍ଧ 35, ଯାଜପୁର 35, ପାରଳାଖେମୁଣ୍ଡି 40 ଓ ଫୁଲବାଣୀରେ ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। ଦେଖନ୍ତୁ, ଦୀର୍ଘ 24 ବର୍ଷ ଶାସନ କାଳରେ ବିଜୟ ଦଳ ମାନେ କୋଲ୍ଡ ଷ୍ଟୋରେଜ୍ ପ୍ରତି ଧ୍ୟାନ ଦେଲା ନାହିଁ। ସରକାର ତରଫରୁ ଆଳୁ ମିଶନ ବି ଗୋଟେ ଆରମ୍ଭ ହେଇଥିଲା, ସେ ମିଶନ ବି ଫେଲ୍ ମାରିଗଲା। ଆଳୁ ଚାଷୀଙ୍କ ପାଇଁ ପ୍ରୋତ୍ସାହନ କିଛି ରହିଲା ନାହିଁ, ଶୀତଳ ଭଣ୍ଡାର ରହିଲା ନାହିଁ ମହଜୁଦ କରି ରଖିବା ପାଇଁ। ନାହିଁ ତ ପରିସ୍ଥିତି ଆଜି ଅଲଗା ଥାନ୍ତା, ଆଉ ବୋଧହୁଏ ସେ 10-15 ଟଙ୍କା ଭିତରେ ଆଳୁ କେଜି ଆମେ ଚାଲୁଥାନ୍ତା। ହଁ, ଆକୁ ଆହୁରି କମିଯିବା। ଆଳୁ ତ ଆମର ଗୋଟେ ଦୈନନ୍ଦିନ ଗୋଟେ ଜିନିଷ, କାହିଁକି ଆଳୁ ବଜାରକେ ଗଲା ମାନେ ଆଳୁ ଆମେ ନିହାତି ଆଣବା ଲାଗି ଘରର ଲୋକମାନେ କହିସନ୍। ଟିକେ ବଢ଼ିଛେ କିନ୍ତୁ ବିଶେଷ ନାଇଁ ବଢ଼ି, ଯେନ୍ ଭାବୁଥିଲୁ ଟ୍ରକ ବନ୍ଦ ହେଇଗଲା ମାନେ ପଇସା ପ୍ରଭାବ ପଡ଼ିଯିବା 60-70 ଟଙ୍କା ହେଇଯିବା, ସେ ଅନୁସାରେ ନାହିଁ 40 ଟଙ୍କା ହେଇକି ଅଛେ। ଆଉ ଆଗାମୀ ଦିନରେ ବି ଖସବା ଏଇଟା ରେଟ୍। ଆଳୁ ଦର 40 ଚାଲିଛି, ଆଳୁ ବି ବର୍ତ୍ତମାନ ନାହିଁ ବଜାରରେ, କିଛି ନାହିଁ ବଜାର ବନ୍ଦ ପୁରା। ଆଳୁ ସକାଶେ ଲୋକମାନେ ଖାଲି କଲବଲ ହେଉଛନ୍ତି ଏପଟେ। ଆମ ପୁରୀ ଜିଲ୍ଲା ପାଇଁ ଆଳୁ କିଛି ନାହିଁ, ଆଉ କେଉଁଠୁ ଆସିବେ ଲୋକ, କେମିତି ଖାଇ ବଞ୍ଚିବେ? ଆଳୁ ଗାଡି ପହଞ୍ଚିନି କି ଷ୍ଟକ୍ ବି ନାହିଁ, କିଛି ନାହିଁ, କେଉଁ ଗୋଦାମରେ ନାହିଁ, କେଉଁଠି ନାହିଁ ଆଳୁ। ବିଗତ ଦିନରେ ଉତ୍ତରପ୍ରଦେଶରୁ 140 ଟ୍ରକ୍ ଆଳୁ ଆସିଥିଲେ ବି ଗ୍ରାହକ ୟୁପି ଆଳୁ ନେବାକୁ ଆଗ୍ରହ ଦେଖାଉନଥିବାରୁ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ିଛି। ତେଣୁ ବ୍ୟବସାୟୀ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ମୁହଁ ମୋଡ଼ୁଥିବା ବେଳେ ପଶ୍ଚିମବଙ୍ଗ ଆଳୁ ହିଁ ଏକମାତ୍ର ବିକଳ୍ପ। ହେଲେ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁନାହିଁ। ପଶ୍ଚିମବଙ୍ଗ ସହ ଆଲୋଚନା ଜାରି ରହିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପରିକି ପଞ୍ଜାବରୁ ମଧ୍ୟ ଆଳୁ ଆଣିବା ପାଇଁ ଯୋଜନା କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କେଉଁଠି ନାହିଁ ଆଜ୍ଞା, 35 ଟଙ୍କା ଏକ ନମ୍ବର ହାଟରେ ବିକ୍ରି ହେଉଛି, ଆଜି ବିକା ହେଉଛି 40 ଟଙ୍କା, ଯେହେତୁ ଆଜି ସେମାନେ 32-33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କାରେ ବିକା ହେଉଛି। କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ ଏକ ନମ୍ବର ମାର୍କେଟରେ ବିକ୍ରି ହେଉଥିଲା। ଯେଉଁଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା ଆପଣମାନଙ୍କୁ, ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢ଼ାଉଛନ୍ତି ତାହେଲେ ଯେଉଁ ରେଟ୍ କମ୍ ରେଟ୍ରେ ଯେଉଁ ବ୍ୟବସାୟ ବିକୁଥିଲା ସେ କହିଲା, ଯଦି ମୁଁ ତ ଏତେ କାହିଁ ବିକିବି, ଏତେ ରେଟ୍ ତ ମାର୍କେଟରେ ବିକ୍ରି ହେଉଛି, ମୁଁ ବି ଉଚ୍ଚା ରେଟ୍ରେ ବିକିବି। ଆମେ ବ୍ୟବସାୟୀ ମହାସଂଘ, କୋଲ୍ଡ ଷ୍ଟୋର୍ ମାଲିକ ଏବଂ ରିଟେଲର୍ମାନଙ୍କ ସହିତ ଆଲୋଚନା କଲୁ ଏଇଥିପାଇଁ ଯେ ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି। ତେଣୁ ଆମେ ତାଙ୍କୁ ସେଇଟା ନିବେଦନ କଲୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହଉ ପଛକେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେହି ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ, ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ ସେଥିପାଇଁ ଏ ବୈଠକଟା ବସିଥିଲା। ପ୍ରତିବର୍ଷ ଦେଖାଦେଉଛି ଆଳୁ ସଙ୍କଟ। ବିଜେଡି ସରକାରଙ୍କ ଭୁଲ ନୀତି ଯୋଗୁଁ ଓଡ଼ିଶା ଆଳୁ ଉତ୍ପାଦନରେ ବହୁ ପଛରେ ପଡ଼ିଛି। ଆଉ କେତେଦିନ ଅନ୍ୟ ରାଜ୍ୟଙ୍କ ଉପରେ ନିର୍ଭର କରିବ ଓଡ଼ିଶା? ଆମ ରାଜ୍ୟକୁ ଆଳୁ ଉତ୍ପାଦନରେ ଆତ୍ମନିର୍ଭର କରିବାକୁ ଦୃଢ଼ ପଦକ୍ଷେପ ନେବେ କି ମୋହନ ସରକାର? ପୁରୀରୁ ପ୍ରିୟଦର୍ଶନ, ସମ୍ବଲପୁରରୁ ମଳୟ ଭୋଇ ଓ କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି।
आउ तू बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़ीबू? मु तो बीपीटी पढ़ीबी। अच्छा मैं कोठी पढ़ीबा? साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़ीबा ओ सभिंग को स्वास्थ्य सेवा जगाई दबा। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।